ସଚେତନତାର ଶିକ୍ଷା ଦେଲେ ଟ୍ରାଫିକ୍ ବାବୁ, ହାତରେ ହୁଇସେଲ୍ ନୁହେଁ ବରଂ ଅଛି ଝାଡୁ। ଏପଟେ ଗାଡି ଜଗିଛନ୍ତି ଆଉ ସେପଟେ ଲାଗି ପଡିଛନ୍ତି ରାସ୍ତା ସଫା କରିବାରେ। ଏ ଦୃଶ୍ୟ ହେଉଛି କଟକ ଶିଖରପୁର ଟ୍ରାଫିକ୍ ପୋଷ୍ଟ। ଆଉ ରାସ୍ତାରୁ ବାଲି ଗୋଡି ମାଟି ଝାଡୁ ମାରି ସଫା କରୁଥିବା ଟ୍ରାଫିକ୍ ପୋଲିସ ଜଣକ ହେଉଛନ୍ତି ଲଳିତ ରାଓ। ରାସ୍ତା ଉପରେ ଗୋଡି ବାଲି ପଡି ରହୁଥିବା ଯୋଗୁଁ ଏଠାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଯାହା ସେଠାରେ କାର୍ଯ୍ୟ କରୁଥିବା ଟ୍ରାଫିକ୍ କର୍ମଚାରୀ ଲଳିତ ରାଓ ଦେଖି ସଙ୍ଗେ ସଙ୍ଗେ ଝାଡୁ ଧରି ସଫା କରୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବା ଲାଗିଛି। ଆଉ ଟ୍ରାଫିକ୍ କର୍ମଚାରୀଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ନିହାତି ଭାବରେ ଏଭଳି ପୋଲିସ କର୍ମଚାରୀଙ୍କ କାର୍ଯ୍ୟ ପାଇଁ ପୋଲିସ ବିଭାଗର ନାମ ସୁନାମିତ ହୋଇଛି। ପୂର୍ବରୁ ମଧ୍ୟ ଏହି କର୍ମଚାରୀ ଜଣକ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଆଗରୁ ଚାରି ଜଣଙ୍କ ଜୀବନ ବଞ୍ଚାଇ ପୋଲିସ କମିଶନଙ୍କ ଠାରୁ ସମ୍ମାନିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।